ଟୋପାଏ ସିନ୍ଦୁର ମୂଳ। ମଥାର ସିନ୍ଦୁର ପୋଛିଥିଲା ଯିଏ, ମଥାର ସିନ୍ଦୁର ପୋଛିଥିଲା ଯିଏ, ଦେଖୁଛି ସେ ଆଜି ସିନ୍ଦୁର ପରାକ୍ରମ। ଜଳି ପଡ଼ି ମରେ ଭୀରୁ କାପୁରୁଷ, ଟୋପାଏ ସିନ୍ଦୁର ସାଜିଛି ତା ଲାଗି ମୃତ୍ୟୁ ଦେବତା ଯମ। ମଥାର ସିନ୍ଦୁର ପୋଛିଥିଲା ଯିଏ, ଦେଖୁଛି ସେ ଆଜି ସିନ୍ଦୁର ପରାକ୍ରମ। ମୂର୍ଖ ସିଏ ବୁଝିତ ନଥିଲା ଟୋପାଏ ସିନ୍ଦୁର ମୂଳ। ସେ କି ଜାଣିଥିଲା ଭାରତୀୟ ଏକତା, ମାତୃଶକ୍ତି ପ୍ରତୀକ ବ୍ୟମିକା ସୋଫିଆ। ଏ ମାଟିର ଟେକ ଭେଦିବେ ତା ବକ୍ଷ, ମାରିବେ ତା ଆତ୍ମା ତିଳ ତିଳ କରି, ଆଉ ଦେଖିବ ସେ ଜଳ ଜଳ। ମୂର୍ଖ ସିଏ ବୁଝିତ ନଥିଲା ଟୋପାଏ ସିନ୍ଦୁର ମୂଳ। ଖେଳୁଥିଲା ଯେବେ ମୃତ୍ୟୁର ଖେଳ, ସେ କି ଭାବି ନେଲା ଏ ଦେଶ ଦୁର୍ବଳ। ଭୁଲିଗଲା କି ସେ ଏ ଦେଶର ଶକ୍ତି, ଲଢ଼ୁଆ ପୁଅର ଅଦମ୍ୟ ଦେଶଭକ୍ତି। ପଛଘୁଞ୍ଚ ନାହିଁ ଯା ଜାତକରେ ଲେଖା, ଚିରଳେ ଲିହାନ ଯା ବୀରତ୍ୱର ଶିଖା। ଗୋଡ଼େଇ ଗୋଡ଼େଇ ମାରିବ ସହସ୍ର ଏରି, ରଖିବାକୁ ଟୋପାଏ ସିନ୍ଦୁର ସିରି। ମୂର୍ଖ ସିଏ ଖେଳୁଥିଲା ଯେବେ ମୃତ୍ୟୁର ଖେଳ, ଜାଣିନଥିଲା ସେ ଖେଳରେ ଖେଳରେ ଲେଖୁଛି ତା ନିଜ କାଳ। ଆତଙ୍କବାଦର ଅନ୍ତିମ ପୃଷ୍ଠା, ଜୀବନର ତା ଅନ୍ତିମ ସକାଳ। ଖେଳୁଥିଲା ଯେବେ ମୃତ୍ୟୁର ଖେଳ, ସେ କି ଜାଣିଥିଲା କେତେ ବହୁମୂଲ୍ୟ। ଭାରତୀୟ ନାରୀ ପାଇଁ ଟୋପାଏ ସିନ୍ଦୁର ମୂଳ, ଭାରତୀୟ ନାରୀ ପାଇଁ ଟୋପାଏ ସିନ୍ଦୁର ମୂଳ।